ଭୟଙ୍କର ବିସ୍ଫୋରଣରେ କମ୍ପିଲା ସୋନୁଆ ଷ୍ଟେସନ ଝାଡ଼ଖଣ୍ଡ ଚକ୍ରଧରପୁର ସୋନୁଆ ଷ୍ଟେସନ ମଛି ହାଉଡ଼ା ମୁମ୍ବାଇ ମେନ୍ ଲାଇନ୍ ଉଭୟ ଡାଉନ୍ ଏବଂ ଅପ୍ ଟ୍ରେନ୍ ଲାଇନ୍ ଉଡ଼ାଇଲେ ମାଓବାଦୀ ପ୍ରଖ୍ୟାତ ମାଓ ନେତା ପ୍ରଶାନ୍ତ ବୋଷ ଓରଫ କିସାନ ଦା ଏବଂ ତାଙ୍କ ପତ୍ନୀଙ୍କ ଗିରଫ ପ୍ରତିବାଦରେ ମାଓବାଦୀଙ୍କ ହମଲା ମଧ୍ୟରାତ୍ରି ପ୍ରାୟ 12ଟାରେ ଘଟଣାକୁ ଅଞ୍ଜାମ ଦେଲେ ମାଓବାଦୀ ଡାଉନ୍ ପୁଲ୍ରେ ଅଟକି ରହିଥିଲା ମୁମ୍ବାଇ ହାଉଡ଼ା ମେଲ୍ ସହ ଅନେକ ମାଲବାହୀ ଟ୍ରେନ୍ ସୋନୁଆ ଷ୍ଟେସନରେ ଅଟକିଛି ହାଉଡ଼ା ପୋରବନ୍ଦର ଏକ୍ସପ୍ରେସ୍ ଅନେକ ଟ୍ରେନ୍ ବାତିଲ ହୋଇଛି ସକାଳ 8:40 ସୁଦ୍ଧା ଥାର୍ଡ ଲାଇନ୍କୁ ଠିକ୍ କରି ରେଳ ଚଳାଚଳ ସାମାନ୍ୟ ପ୍ରୟାସ କରାଯାଇଛି ଏବଂ ରାଉରକେଲା ଷ୍ଟେସନରେ ମଧ୍ୟ ଅଟକିଛି ଅନେକ ଟ୍ରେନ୍ ଏ ବାବଦରୁ ଅଧିକ ସୂଚନା ପାଇଁ ଆମ ସହିତ ଅମିୟ ରଞ୍ଜନ ପରିଡ଼ା ରିପୋର୍ଟର ଯୋଡ଼ି ରହିଛନ୍ତି ଅମିୟ ପୁରା ଘଟଣାକ୍ରମ କ'ଣ ରହିଥିଲା ଏବଂ ବର୍ତ୍ତମାନର ସ୍ଥିତି କିଭଳି ଦେଖୁଛନ୍ତି ଦେଖନ୍ତୁ ମଧ୍ୟରେ ରାତି ପାଖାପାଖି 2ଟା ଆଉ ଭୟଙ୍କର ବିସ୍ଫୋରଣରେ ପୁରା ଝାଡ଼ଖଣ୍ଡର ଯେଉଁ ସୋନୁଆ ଷ୍ଟେସନ କମ୍ପି ଉଠିଥିଲା ଆଉ କାରଣ ଥିଲା ଯେଉଁ ପ୍ରଶାନ୍ତ ବୋଷ ଓରଫ ଯେଉଁ କିଶନ ଦା ରହିଛନ୍ତି ତାଙ୍କ ପତ୍ନୀ ଯେଉଁ ରହିଛନ୍ତି ଶିଲା ମୁଣ୍ଡାରେ ସେ କିଛି ଦିନ ତଳେ ସରେକେଳାରୁ ସେ ଗିରଫ ହୋଇଥିଲେ ଆଉ ଯାହା ପ୍ରତିବାଦରେ ମାଓବାଦୀମାନେ ନିଜର ଯେଉଁ ପରିଚୟ ଦେଇଥିଲେ କି ମାଓବାଦୀ ଏବେ ବି ସକ୍ରିୟ ଅଛନ୍ତି ଯଦି ପ୍ରଶାନ୍ତ ବୋଷ ଓରଫ କିଶନ ଦାକୁ ଛଡ଼ା ନଯାଏ ତେବେ ଏ ଯେଉଁ ମାଓ କାର୍ଯ୍ୟକଳାପ ଯେଉଁ ହାମଲା ଏ କ୍ରମାଗତ ଭାବେ ଜାରି ରହିବ ପ୍ରଶାସନ ଆଉ ସରକାରଙ୍କ ଉପରେ ହାମଲା କରାଯିବ ଏହାର ପୋଷ୍ଟର ମଧ୍ୟ ସେଠି ମାରିଥିଲେ ଆଉ ଯାହାର ପ୍ରତିବାଦରେ ସେ ବିସ୍ଫୋରଣ ଲ୍ୟାଣ୍ଡମାଇନ୍ସ ବିସ୍ଫୋରଣ କରି ଉଭୟ ଯେଉଁ 3-7 ଡାଉନ୍ ପୁଲ୍ ରହିଛି ଆଉ 3-3 ଯେଉଁ ଡାଉନ୍ ପୁଲ୍ ରହିଛି ଉଭୟ ଟ୍ରେନ୍ ଲାଇନ୍କୁ ହାଉଡ଼ା ମୁମ୍ବାଇ ମେଲ୍ ଲାଇନ୍କୁ ଉଡ଼େଇ ଦେଇଥିଲେ ଯେଉଁଥିପାଇଁ ଷ୍ଟେସନ ସୋନୁଆ ଷ୍ଟେସନରେ ମଧ୍ୟ କିଛି ଟ୍ରେନ୍ ଅଟକିଥିଲା ପାଖାପାଖି ରାତି 2ଟା ପରେ ସମସ୍ତ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା ଆଉ ବାତିଲ ହୋଇଥିଲା ଅନେକ ଟ୍ରେନ୍ ରାଉରକେଲା ଷ୍ଟେସନରେ ମଧ୍ୟ ଅନେକ ଟ୍ରେନ୍ ଅଟକି ରହିଛି ଏପର୍ଯ୍ୟନ୍ତ ମେଲ୍ ଲାଇନ୍କୁ ଠିକ୍ କରାଯାଇପାରିନାହିଁ ଯେହେତୁ ଥାର୍ଡ ଲାଇନ୍କୁ ଠିକ୍ କରାଯାଇ ସାମାନ୍ୟ ଯେଉଁ ଟ୍ରେନ୍ ଚଳାଚଳକୁ ସାମାନ୍ୟ କରିବା ପାଇଁ ପ୍ରୟାସ କରାଯାଉଛି ତେବେ ପାଖାପାଖି ଏଇ ଯେଉଁ କ୍ରମରେ ଆମେ ଯଦି କହିବା 5-6 ଟ୍ରେନ୍ ମଧ୍ୟ ଲେଟ୍ ଚାଲୁଛନ୍ତି ଯେଉଁ ସ୍ପେଶାଲ ଟ୍ରେନ୍ ରହିଛନ୍ତି ଏକ୍ସପ୍ରେସ୍ ଟ୍ରେନ୍ ରହିଛି ଆମେ ଯଦି କହିବା ଆଜାଦ ହିନ୍ଦ ସୁପରଫାଷ୍ଟ ସ୍ପେଶିଆଲ 5:43 ଲେଟ୍ ଅଛି ସମର୍ଶତା ସ୍ପେଶିଆଲ ଯିଏ ରହିଛି 6 ପାଖାପାଖି ଲେଟ୍ ଅଛି ଆଉ ଆମର ଅହମ୍ମଦାବାଦ ସୁପରଫାଷ୍ଟ ସ୍ପେଶିଆଲ ପାଖାପାଖି 4:58 ଲେଟ୍ ଅଛି ଆମେ ଯଦି କହିବା କଳିଙ୍ଗ ଉତ୍କଳ ଯେଉଁ ସ୍ପେଶିଆଲ ଫେୟାର ସ୍ପେଶିଆଲ ଟ୍ରେନ୍ ଯିଏ ରହିଛି ସିଏ 2:21 ଲେଟ୍ ଚାଲିଛି ସମ୍ବଲପୁର ସ୍ପେଶିଆଲ ଟ୍ରେନ୍ ଯିଏ ରହିଛି 4:69 ଲେଟ୍ ଚାଲିଛି ଅନେକ ଟ୍ରେନ୍ ମାଲବାହୀ ଟ୍ରେନ୍ ମଧ୍ୟ ଛିଡ଼ା ହୋଇ ରହିଛନ୍ତି ଯାତ୍ରୀମାନେ ନାହିଁ ନଥିବା ଅସୁବିଧାରେ ମଧ୍ୟ ସମ୍ମୁଖୀନ ରହିଛନ୍ତି ତେବେ ରେଳବାଇର ବରିଷ୍ଠ ଅଧିକାରୀ ତଥା ଯେଉଁ ରହିଛନ୍ତି ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଝାଡ଼ଖଣ୍ଡର ସମସ୍ତେ ପହଞ୍ଚି ଘଟଣାସ୍ଥଳରେ ଯାଞ୍ଚ କରୁଛନ୍ତି ଆଉ ଯେଉଁ ଟ୍ରେନ୍ ଚଳାଚଳକୁ ଏବଂ ଲାଇନ୍ ମରାମତି କରି ଯୁଦ୍ଧକାଳୀନ ଭିତରେ ଟ୍ରେନ୍ ଚଳାଚଳକୁ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରୁଛନ୍ତି ତେବେ ଲାଇନ୍ ସମସ୍ତ ପ୍ରୟାସ ଜାରି ରହିଛି ବହୁତ ବହୁତ ଧନ୍ୟବାଦ ଅମିୟ ରଞ୍ଜନ ପରିଡ଼ା ଆମ ରିପୋର୍ଟର ଆମ ସହିତ ଜଣାଇ ରହିଥିଲେ